ଆପଣମାନେ ଜାଣିଛନ୍ତି, ନାରୀମାନେ ଯେତେବେଳେ ମନ୍ଦିର ଯାଉଛନ୍ତି, ସେଠାରେ ପୂଜା କରୁଥିବା ପୂଜାରୀ ବା ପଣ୍ଡିତମାନଙ୍କ ପାଦ ସ୍ପର୍ଶ କରୁଛନ୍ତି। ଏହା ଭୁଲ କରୁଛନ୍ତି, କାରଣ ମନ୍ଦିର ଭିତରେ ଭଗବାନଙ୍କ ସମ୍ମୁଖରେ କାହାର ପାଦ ସ୍ପର୍ଶ କରିବା ଭଗବାନଙ୍କ ପ୍ରତି ଅସମ୍ମାନ କରିବା ସାଙ୍ଗରେ ସମାନ, ତେଣିକି ସେ ଯେତେ ବଡ ପଣ୍ଡିତ ହୋଇଥାନ୍ତୁ ନା କାହିଁକି। ଏବଂ ନାରୀମାନେ କୌଣସି ପୁରୁଷଙ୍କ ପାଦ ସ୍ପର୍ଶ କରିବା ଅନୁଚିତ। କେବଳ ତାଙ୍କ ସ୍ୱାମୀଙ୍କ ବିନା ଅନ୍ୟ ପୁରୁଷଙ୍କ ପାଦ ସ୍ପର୍ଶ ଦ୍ୱାରା ମହିଳାମାନଙ୍କର ପତିବ୍ରତା ଧର୍ମ ନଷ୍ଟ ହୋଇଥାଏ। ଏହାର ପ୍ରମାଣ ହେଉଛି, ଆପଣମାନେ ଜାଣିଥିବେ, ଜଳଧରଙ୍କ ପତ୍ନୀ ହେଉଛନ୍ତି ବୃନ୍ଦା। ସେ ପତିବ୍ରତାରେ ପରିପୂର୍ଣ୍ଣ ଥିଲେ। ଯେପର୍ଯ୍ୟନ୍ତ ଯାଏ ବୃନ୍ଦାଙ୍କ ପତିବ୍ରତା ଧର୍ମ ନଷ୍ଟ ନ ହୋଇଛି, ସେ ପର୍ଯ୍ୟନ୍ତ ଯାଏ ଜଳଧରଙ୍କ ମୃତ୍ୟୁ ହେବ ନାହିଁ। ଏବଂ ଜଳଧରଙ୍କ ଆତଙ୍କରେ ଭଗବାନ ବିଷ୍ଣୁ ଜଳଧରଙ୍କ ରୂପ ଧାରଣ କରି ବୃନ୍ଦାଙ୍କ ପାଖକୁ ଗଲେ ଏବଂ ବୃନ୍ଦା ନିଜ ସ୍ୱାମୀ ଭାବି ବିଷ୍ଣୁଙ୍କ ପାଦ ସ୍ପର୍ଶ କଲେ ଏବଂ ପାଦ ଧୁଆ ପାଣି ଗ୍ରହଣ କଲେ। ସେହି ସମୟରେ ବୃନ୍ଦାଙ୍କ ପତିବ୍ରତା ଧର୍ମ ନଷ୍ଟ ହେଲା ଏବଂ ଜଳଧରଙ୍କ ମୃତ୍ୟୁ ହେଇଗଲା। ଏଠି ସ୍ୱୟଂ ଭଗବାନଙ୍କ ପାଦ ସ୍ପର୍ଶ ପରେ ମଧ୍ୟ ପତିବ୍ରତା ଧର୍ମ ନଷ୍ଟ ହୋଇଗଲା। ତେଣୁ ସାଧାରଣ ନାରୀମାନେ, ଯେତେବେଳେ ଆପଣ ମନ୍ଦିର ଯାଉଛନ୍ତି, ଯଦି ମନ୍ଦିର ଭିତରେ କୌଣସି ପଣ୍ଡିତମାନଙ୍କ ପାଦ ସ୍ପର୍ଶ କରୁଛନ୍ତି, ତାହେଲେ ଆପଣମାନଙ୍କର ପତିବ୍ରତା ଧର୍ମ ନଷ୍ଟ ହୋଇ